आमे बराबर कहू दल तरफ जे विजु जनता दल मिथ्यार गोटाए सौदागर दल बोली गत काली जो 25तम प्रतिष्ठा दिवस से माने पालन कले से जो तथ्य से माने देले से तथ्य यह पुणी बा प्रमाणित तो जे विजु जनता दल पुणी ओडिशावासी को मिछ कहिला पुणी दिन रे तारा देखेला पुणी निजर स्वभाव जो रही लोक भ्रमित करवा से अटल रहिला कौन जुवनेता जदि भावावेश रे ए समय खंड को 25 वर्ष समय खंड को मध्ययुगर गुप्त वंश बा मौर्य वंशर शासन बोली कही चले से आम गुरुत्व देवाई जाऊना किंतु स्वयं मुख्यमंत्री जो दुई चारोटी कथा कही से संक्रांत मिथ्याचार को आपण को माध्यम रे ओडिशार 4.5 कोटी जनसाधारण निकट रे आम उपस्थापित करने चाहूँ। प्रथम कथा से कहिले जे तांको शासन काल रे ओडिशा रे गरीबी जो अच्छी ताहा जनसंख्यार 63 शतकड़ खसी 29 शतकड़ा को चली आसी एवं एहा फल रे 80 लक्ष ओडिया गरीबीर जो गरीबी रेखा अच्छी ता ऊर्ध को आसी परिचंती किंतु ये 63 शतकड़ा रो हिसाब से केउटू आणिले ताहा वर्तमान जना पड़ू नहीं कारण सबुठारु विश्वासयोग्य भरोसाजोग्य जो नीति आयोग अच्छी तार तथ्य अनुसार 1999-2000 जेतेबेले कि नवीन बाबूंकर सरकार प्रतिष्ठा होला से समय रे ओडिशार जनसंख्यार 47.2 शतकड़ा दारिद्र्य सीमारेखा तले रही थे 47.2 शतकड़ा किंतु मुख्य माननीय मुख्यमंत्री ताकु 63 शतकड़ा कहले ये हूँ प्रथम त्रुटि। द्वितीय कथा हूँ जे ये जो 16 विधानसभा चली तार प्रथम अधिवेशन समय रे अर्थात 2019 जून मासरे राज्यपाल महामहिम राज्यपाल जेतेबेले विधानसभा को उद्बोधन दौंसबले मुहरे सरकार कहले जे आसंता 5 वर्षरे ओडिशार दारिद्र्य को जनसंख्यार 5 शतकड़ा को ह्रास करने से घोषणा कले महामहिम गवर्नर मुहरे एक कहले किंतु गत काली जेतेबेले प्रतिष्ठा दिवस होउची सेठी की वार्ता पठेकरी मुख्यमंत्री कहउचंती जे आसंता 5 वर्षरे गरीबी को 10 शतकड़ा को ह्रास करे या फल आम जो सांविधानिक मुख्य अच्छा राज्यर महामहिम राज्यपाल तांक प्रति एक भीषण भाव अन्याय करा जाई एवं तांको मुहरे सरकार कथा नुह अन्य किछि कथा कहिबार सुजोग सृष्टि करा जाई एक सांविधानिक संकट को आपण मानकर ए सांविधानिक संकट प्रति मु दृष्टि आकर्षण करिया चाहे एवं ए जो दारिद्र्य हटेबार बड़ बड़ भास्पट विजु जनता दल एवं मुख्यमंत्री करुचंती से संक्रांत रे आउ गोटे मध्य मंतव्य देवाई आम चाहिबू जे नीति आयोग नेशनल मल्टी डायमेंशनल पॉवर्टी इंडेक्स रे जनसंख्यार सबुठारु अधिक शतकड़ा थिबा राज्य तालिकार ओडिशार स्थान लज्जाजनक 9म रे अच्छी जदि आम देखा ताले भारत जो मल्टी मॉडल नेशनल मल्टी डायमेंशनल पॉवर्टी इंडेक्स रे भारतर 25.01 शतकड़ा दरिद्र होता बेले ओडिशापी हूँ 29.35 पुणी मुझे रिपीट करने चाहे भारत पर 25.01 एवं ओडिशापी 29.35 अर्थात भारतर दारिद्र्य अपेक्षा ओडिशार दारिद्र्य अधिक उत्कट रही आउ गोटे घटना प्रति आपण को दृष्टि आकर्षण करी मुख्यमंत्री तांको वक्तव्य बार्ता देला बेले आउ गोटे कथा कही जे आमे बराबर
ବାରମ୍ବାର ପୁଞ୍ଜି ନିବେଶ ପାଇଁ ଆକର୍ଷଣ କରିବାରେ ଓଡ଼ିଶାକୁ ଆମେ ସଫଳ ହେଇଛୁ। କିନ୍ତୁ ନିକଟରେ ନଭେମ୍ବର 24 ତାରିଖ ଦିନ ଏ ହ୍ୟାଣ୍ଡବୁକ୍ ଅଫ୍ ଷ୍ଟାଟିଷ୍ଟିକ୍ସ ଅନ୍ ଇଣ୍ଡିଆନ୍ ଷ୍ଟେଟ୍ସ ରିଜର୍ଭ ବ୍ୟାଙ୍କ ତରଫରୁ ପ୍ରକାଶିତ ହୋଇଛି ଏବଂ ସିଏ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବାରେ ଆମେ ସକ୍ଷମ ହେଇଛୁ। କିନ୍ତୁ ଏଇ ଯେଉଁ ହ୍ୟାଣ୍ଡବୁକ୍ ଅଫ୍ ଷ୍ଟାଟିଷ୍ଟିକ୍ସ ଅନ୍ ଇଣ୍ଡିଆନ୍ ଷ୍ଟେଟ୍ସ, ଯାହା ଏକ ନିର୍ଭରଯୋଗ୍ୟ ତଥ୍ୟ, କାରଣ ଏହା ରିଜର୍ଭ ବ୍ୟାଙ୍କ ଦ୍ୱାରା ସଂକଳିତ ହେଇଛି, ତା ତଥ୍ୟ ଅନୁସାରେ ଲାଟେଷ୍ଟ ଆଭେଲେବୁଲ୍ ଡାଟା ହେଉଛି 2018-19 ପାଇଁ, ସେଥିରେ ଓଡ଼ିଶାକୁ ଆସିଛି 3,49,392 କୋଟି ଟଙ୍କାର ପୁଞ୍ଜି, 3,49,392 କୋଟି। କିନ୍ତୁ ସେହି ତୁଳନାରେ ଗୁଜୁରାଟକୁ ଆସିଛି 9,23,853 କୋଟି, ମହାରାଷ୍ଟ୍ରକୁ 6,24,377 କୋଟି ଓ ତାମିଲନାଡ଼ୁକୁ 4,22,330 କୋଟି। ଅର୍ଥାତ୍ ଓଡ଼ିଶା ଠାରୁ ଏହି ରାଜ୍ୟମାନେ କେଉଁଠୁ ନା କେଉଁଠି ଅଧିକ ପୁଞ୍ଜି ଆକର୍ଷଣ କରିବାରେ ସଫଳ ହୋଇଛନ୍ତି। ତେଣୁ ଏ ପ୍ରକାର ମିଥ୍ୟାଚାର ଯେ ଆମେ ଅଧିକ ପୁଞ୍ଜି ଆଣୁଛୁ, ଆମେ ଅଧିକ ନିବେଶ କରାଉଛୁ, ଆମେ ଅଧିକ ନିଯୁକ୍ତି ସୃଷ୍ଟି କରୁଛୁ, ଏ ପ୍ରକାରର ମିଥ୍ୟା ପ୍ରହେଳିକାରେ ଆଉ ଜନସାଧାରଣଙ୍କୁ ନ ରଖିବା ପାଇଁ ଆମେ ବିଜୁ ଜନତା ଦଳକୁ ଆଉ ଥରେ ଚେତାବନୀ ଦେବା ପାଇଁ ଚାହୁଁ। ଏହା ବାଦ ଯଦି ଶିଳ୍ପାୟନର ବଡ଼ ବଡ଼ କଥା କୁହାଯାଉଛି, କାରଣ ଓଡ଼ିଶାର କଞ୍ଚାମାଲ, ଓଡ଼ିଶାର ପ୍ରାକୃତିକ ପରିବେଶ, ଓଡ଼ିଶାର ଅନ୍ୟାନ୍ୟ ଯେଉଁ ଅନୁକୂଳ ପରିସ୍ଥିତି ଅଛି, ତା ଶିଳ୍ପାୟନ ପାଇଁ ଏକ ସୁନ୍ଦର ରାଜ୍ୟ ହୋଇପାରନ୍ତା। କିନ୍ତୁ ରାଜ୍ୟ ସରକାରଙ୍କର ଅହଂକାର ଓ ମିଥ୍ୟାଚାର କାରଣରୁ ତାହା ହୋଇପାରିନାହିଁ। ଶିଳ୍ପାୟନ ସଂକ୍ରାନ୍ତରେ ରାଜ୍ୟ ସରକାର ବାରମ୍ବାର ଯେଉଁ କଥାଟା କହୁଛନ୍ତି, ସେ ସଂକ୍ରାନ୍ତରେ ଆମେ ଗୋଟିଏ ଦୁଇଟି ତଥ୍ୟ ଆପଣଙ୍କ ନିକଟରେ ଦେବା ପାଇଁ ଚାହୁଁ। ତାହା ହେଲା, ରାଜ୍ୟରେ ଶିଳ୍ପ କାରଖାନାର ସଂଖ୍ୟା ହେଉଛି, ଇଏ ମଧ୍ୟ ରିଜର୍ଭ ବ୍ୟାଙ୍କର ହ୍ୟାଣ୍ଡବୁକ୍ ଅଫ୍ ଷ୍ଟାଟିଷ୍ଟିକ୍ସ ଅନ୍ ଇଣ୍ଡିଆନ୍ ଷ୍ଟେଟ୍ସରୁ ମୁଁ ଉଦ୍ଧୃତ କରୁଛି। ଓଡ଼ିଶାରେ ଯେଉଁମାନେ ଓଡ଼ିଶାରେ ଶିଳ୍ପ କାରଖାନାର ସଂଖ୍ୟା ହେଉଛି 3,063, ଆନ୍ଧ୍ର ଯାହାର କି 16,739, ଗୁଜୁରାଟ 26,842, ହରିୟାଣା 11,835, ପଞ୍ଜାବ 12,825, ରାଜସ୍ଥାନ 9,424, ତାମିଲନାଡ଼ୁ 38,131, ତେଲେଙ୍ଗାନା 15,166, ଉତ୍ତରପ୍ରଦେଶ 15,854, ପଶ୍ଚିମବଙ୍ଗ 9,420। ଏସବୁ ଶିଳ୍ପୋନ୍ନତ ରାଜ୍ୟ, ଏମାନଙ୍କର ଶିଳ୍ପ କାରଖାନା ସଂଖ୍ୟା ଓଡ଼ିଶା ଠାରୁ ଅଧିକ, ଏମାନଙ୍କ ସହିତ ତୁଳନୀୟ ନୁହଁ ଓଡ଼ିଶା। ଏଭଳି ପଛୁଆ ରାଜ୍ୟ ଯାହାକୁ କୁହାଯାଏ ଆସାମ, ଆମଠାରୁ ଛୋଟ ରାଜ୍ୟ, ଯେଉଁଥିରେ କି ପୁଞ୍ଜିନିବେଶର ବା ଶିଳ୍ପାୟନର ବିଶେଷ ଅନୁକୂଳ ପରିସ୍ଥିତି ନାହିଁ, ସେଠି ମଧ୍ୟ ଓଡ଼ିଶା ଠାରୁ ଅଧିକ 5,020। ବିହାର ଯାହାକୁ ପଛୁଆ କୁହାଯାଏ ତାହା ମଧ୍ୟ ଓଡ଼ିଶା ଠାରୁ ଅଧିକ 3,422 ଏବଂ ଛତିଶଗଡ଼ 3,576 ସେଠି ଶିଳ୍ପ କାରଖାନା ଅଛି। ଓଡ଼ିଶାରେ ଶିଳ୍ପ କାରଖାନା ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଅଧିକ ଥିବାର ଯେଉଁ ଦାବି କରି ଆସୁଛନ୍ତି ବିଜୁ ଜନତା ଦଳ, ତାହା ଜନସାଧାରଣଙ୍କୁ କେବଳ ଭ୍ରମିତ କରିବା ପାଇଁ ଉଦ୍ଦିଷ୍ଟ। ବେକାରୀ କଥା, ନିଯୁକ୍ତିର କଥା କୁହାଯାଉଛି, ତା ସଂକ୍ରାନ୍ତରେ ମଧ୍ୟ ସମାନ ରିଜର୍ଭ ବ୍ୟାଙ୍କର ହ୍ୟାଣ୍ଡବୁକ୍ ଅଫ୍ ଷ୍ଟାଟିଷ୍ଟିକ୍ସ ଅନ୍ ଇଣ୍ଡିଆନ୍ ଷ୍ଟେଟ୍ସ କହୁଛି ଯେ ଭାରତର ପ୍ରତ୍ୟେକ 1,000 ସହରୀ ଜନସଂଖ୍ୟାରେ, ସହରରେ ବସବାସ କରୁଥିବା ଜନସଂଖ୍ୟାର ପ୍ରତ୍ୟେକ 1,000 ଭିତରେ 77 ଜଣଙ୍କ ପାଖରେ ନିଯୁକ୍ତି ନାହିଁ, 77 ଜଣଙ୍କ ପାଖରେ ନିଯୁକ୍ତି ନାହିଁ। ଓଡ଼ିଶାରେ ଓଡ଼ିଶା ପାଇଁ ଏ ସଂଖ୍ୟା ହେଉଛି 127। ବୃହତ ରାଜ୍ୟମାନଙ୍କ ଭିତରେ ସର୍ବାଧିକ ଶତାଂଶ ସହରାଞ୍ଚଳ ବେକାର ହେଉଛନ୍ତି ଓଡ଼ିଶାରେ। ସେହିପରି ଭାରତର ପ୍ରତ୍ୟେକ 1,000 ଗ୍ରାମାଞ୍ଚଳ ଜନସଂଖ୍ୟାରେ 50 ଜଣଙ୍କ ହାତରେ କୌଣସି ରୋଜଗାର ନାହିଁ, 50 ଜଣ। ଓଡ଼ିଶାରେ ଏହି ସଂଖ୍ୟା ହେଉଛି 61।
ସମଗ୍ର ଦେଶର ବୃହତ୍ ରାଜ୍ୟମାନଙ୍କ ଭିତରେ ସପ୍ତମ ସର୍ବାଧିକ ଗ୍ରାମାଞ୍ଚଳ ବେରୋଜଗାରର ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିଷ୍ଠା ଦିବସରେ ଆଉ ଗୋଟିଏ କଥା କହିଛନ୍ତି, ମହିଳା ସଶକ୍ତିକରଣର କଥା, ମିଶନ ଶକ୍ତିର କଥା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର କଥା। ଏ ସମସ୍ତ କାର୍ଯ୍ୟକ୍ରମ ମହିଳାମାନଙ୍କୁ ନିଯୁକ୍ତି ଏବଂ ରୋଜଗାର ଦେବା ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ଆଜି ଏତେ ବର୍ଷ ପ୍ରଶାସନକୁ ନିଜ ହାତରେ ରଖିବା ଏବଂ ଶାସନ ଦାୟିତ୍ୱ ନେଇକରି ଏହାକୁ ନିଜର ଗୋଟାଏ ପାଇଲଟ ପ୍ରୋଜେକ୍ଟ କରୁଥିବା ରାଜ୍ୟର ଅବସ୍ଥା କ'ଣ ହେଇଛି ତାକୁ ମଧ୍ୟ ନିଜର ପଚିଶତମ ପ୍ରତିଷ୍ଠା ଦିବସରେ ଆତ୍ମସମୀକ୍ଷା କରିକିରି ସତକଥା ଜନସାଧାରଣଙ୍କ ପାଖରେ ପ୍ରକାଶ କରିବା ଏ ସରକାରଙ୍କ ନିକଟରେ ଉଚିତ ଥିଲା, କିନ୍ତୁ ସରକାର ସେ କାମ କରିନାହାନ୍ତି। ମିଶନ ଶକ୍ତି ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ସଂକ୍ରାନ୍ତରେ ଆମେ ଏତିକି କହିବୁ ଯେ ଭାରତର ଏ ମଧ୍ୟ ମୁଁ କୋଟ୍ କରୁଛି ରିଜର୍ଭ ବ୍ୟାଙ୍କର ସେହି ହ୍ୟାଣ୍ଡବୁକ୍ରୁ, ଭାରତୀୟ ସହରାଞ୍ଚଳର ପ୍ରତ୍ୟେକ 1000 ମହିଳାଙ୍କ ଭିତରେ 99 ଜଣ ବେରୋଜଗାର ଥିଲାବେଳେ ସହରାଞ୍ଚଳରେ ଯେଉଁ 1000 ଜଣ ଅଛନ୍ତି ତାଙ୍କ ଭିତରୁ 99 ଜଣ ହେଉଛନ୍ତି ବେରୋଜଗାର ଭାରତବର୍ଷରେ, ଓଡ଼ିଶାରେ ତାହା ହେଉଛି 219। ଜାମ୍ମୁ ଓ କାଶ୍ମୀର ପରେ ଦେଶର ବୃହତ୍ ରାଜ୍ୟମାନଙ୍କ ଭିତରୁ ସହରାଞ୍ଚଳ ମହିଳା ବେରୋଜଗାର ହାର ଓଡ଼ିଶାରେ ସର୍ବାଧିକ, ଅର୍ଥାତ୍ ତଳ ଆଡ଼ୁ ଦ୍ୱିତୀୟ, ଆମ ପଛକୁ ରହିଛି ଜାମ୍ମୁ ଓ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ ପ୍ରକାର ଅବିଚାର ହେଇଛି, ଯେଉଁ ପ୍ରକାର ତାଙ୍କୁ ଘର କୋଣରେ ବସେଇ ଦିଆଯାଉଛି, ତେଣୁ ଜାମ୍ମୁ କାଶ୍ମୀରରେ ସେ କଥା ସ୍ୱାଭାବିକ, କିନ୍ତୁ ଓଡ଼ିଶା ଅନ୍ୟାନ୍ୟ ରାଜ୍ୟ ତୁଳନାରେ କାହିଁକି ପଚାରି ରହିବ। ଶହ ଶହ କୋଟି ଟଙ୍କା ମିଶନ ଶକ୍ତି ନାଁରେ ଖର୍ଚ୍ଚ କରାଯାଉଛି, କିନ୍ତୁ ତାର ସୁଫଳ କେଉଁଠିକି ଯାଉଛି? କେବଳ ରାଜନୈତିକ ପ୍ରଚାର ପାଇଁ ଏହାକୁ କାର୍ଯ୍ୟ କରାଯାଉଛି ନା ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏହାକୁ ଏହାକୁ ଏକ ଅର୍ଥନୈତିକ ଆୟୁଧ ଭାବରେ ବ୍ୟବହାର କରାଯାଉଛି, ସେ କଥା ବିଜୁ ଜନତା ଦଳ ଗଲ 26 ତାରିଖର ନିଜ ପ୍ରତିଷ୍ଠା ଦିବସରେ ଆତ୍ମସମୀକ୍ଷା କରିଥାନ୍ତା ଏବଂ ଜନସାଧାରଣଙ୍କୁ ତାର ଜବାବ ଦେଇଥାନ୍ତା। ତାହେଲେ 25 ବର୍ଷର ରାଜନୈତିକ ଇତିହାସରେ ନିଜ ଚେହେରାକୁ, ନିଜ କୁଶାସନର ଚେହେରାକୁ ସେ ନିଶ୍ଚିତ ଭାବରେ ଦେଖିପାରିଥାନ୍ତା। ଇଏ ଗଲା ମୁଁ କହିଲି ଯାହା ସହରାଞ୍ଚଳ ମହିଳାଙ୍କ କଥା। ଗ୍ରାମାଞ୍ଚଳରେ ମଧ୍ୟ ସମଗ୍ର ଦେଶରେ 1000 ମହିଳାଙ୍କ ଭିତରୁ 35 ଜଣ ହେଉଛନ୍ତି ବେରୋଜଗାର, ଓଡ଼ିଶା ପାଇଁ ଏହା ହେଉଛି 42, ଅର୍ଥାତ୍ ସର୍ବଭାରତୀୟ ସ୍ତରର ଆଭରେଜ ଅପେକ୍ଷା ଓଡ଼ିଶାର ହାର, ବେରୋଜଗାର ହାର ଗ୍ରାମୀଣ ମହିଳାଙ୍କ ପକ୍ଷରେ ମଧ୍ୟ ଅଧିକ ଅଛି। କେବଳ ସେତିକି ନୁହଁ, ନିଜର ଅର୍ଥନୈତିକ ଅପାରଗତାକୁ ଯଦି ବିଜୁ ଜନତା ଦଳ ସ୍ୱୀକାର କରିନେଇଥାନ୍ତା ତାହେଲେ ହୁଏତ ଜନସାଧାରଣ ତାଙ୍କର କୁଶାସନକୁ କ୍ଷମା ଦେଇପାରିଥାନ୍ତେ। ଦୁଇ ତିନୋଟି ଜିନିଷ ଯାହା ହେଉଛି ସମାନ ହ୍ୟାଣ୍ଡବୁକ୍ରୁ ମୁଁ ଉଦ୍ଧୃତ କରିବି। ଯେତେବେଳେ ଭାରତର ମୁଣ୍ଡ ପିଛା ନିଟ୍ ଘରୋଇ ଉତ୍ପାଦନ 121,267, ସେତେବେଳେ ଓଡ଼ିଶାର ନିଟ୍ ଘରୋଇ ଉତ୍ପାଦନ, ମୁଣ୍ଡ ପିଛା ନିଟ୍ ଘରୋଇ ଉତ୍ପାଦନ କାହିଁକି 109,730 ରହିଛି, ତାର ଜବାବ ବିଜୁ ଜନତା ଦଳ ଦେବା ଦରକାର। ଦେଶର ଶିଶୁ ମୃତ୍ୟୁ ହାର ପ୍ରତ୍ୟେକ 1000 32 ଥିଲାବେଳେ ଓଡ଼ିଶାରେ ତାହା କାହିଁକି 40 ଏବଂ ସର୍ବଭାରତୀୟ ସ୍ତରରେ ଏହା ପଞ୍ଚମ ସର୍ବାଧିକ କାହିଁକି, ତାକୁ ମଧ୍ୟ ବିଜୁ ଜନତା ଦଳ ନିଜ ପ୍ରତିଷ୍ଠା ଦିବସରେ ଜନସାଧାରଣଙ୍କ ପାଖରେ ତାର କୈଫିୟତ ଦେବା ଉଚିତ ଥିଲା। ଏହି ସମାନ ହ୍ୟାଣ୍ଡବୁକ୍ରେ ସ୍ଥାନିତ ବିଦ୍ୟୁତ, ଜଳସେଚନ, ଅଣଶସ୍ୟ କୃଷି ଉତ୍ପାଦନ, ବଜେଟ୍ ପରିଚାଳନା, ପୁଞ୍ଜି ଗଠନ ହାର ଭଳି ଅନେକ ଦର୍ପଣରେ ବିଜୁ ଜନତା ଦଳ ନିଜର କୁଶାସନର ଚେହେରା ଦେଖିବା ଉଚିତ ଥିଲା। ତେଣୁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ବିଜୁ ଜନତା ଦଳ କୁଶାସନର ଅସଲ ଚେହେରା ଉନ୍ମୋଚିତ କରିବା ପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ ଥିଲା। ଏବଂ ଏଇ ଯେଉଁ ବିଜୁ ଜନତା ଦଳ ଲୋକଙ୍କୁ ଠକିବା ଆଉ ନିଜ ମିଥ୍ୟା ସୌଦାଗରୀର ଯେଉଁ କାର୍ଯ୍ୟକ୍ରମକୁ ଅଧିକ ଆଗେଇ ନେବା,
जो योजना करुछि से संक्रांत जनसाधारण अधिक सचेतन हेबे एवं जनसाधारण पाखे से खबर पहुँचवाई आपण मैंने आमको सहयोग करथिबारु आपण मानको अनेक अनेक धन्यवाद।